ସମସ୍ତଙ୍କୁ ନମସ୍କାର। ମୁଁ ରଶ୍ମି ରଞ୍ଜନ, ମା ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟଟି ହେଉଛି ଈର୍ଷା ଓ ଗର୍ବ। ମୋର ସାଙ୍ଗମାନେ, ଆପଣଙ୍କ ସାଙ୍ଗ ଯଦି ତାଙ୍କ ଜୀବନରେ ସେ ଉନ୍ନତି କଲେ, ଭଲ ପାଠ ପଢ଼ିଲେ, ଭଲ ଚାକିରି କଲେ, ତାଙ୍କର ବହୁତ ଧନ ସମ୍ପତ୍ତି ଅଛି, ସେ ଜିନିଷକୁ ନେଇକି ଆପଣ କେବେ ବି ଆପଣଙ୍କ ସାଙ୍ଗକୁ ଈର୍ଷା କରନ୍ତୁନି। କାହିଁକି ନା ସେ ହେଉଛନ୍ତି ଆପଣଙ୍କ ସାଙ୍ଗ। ଆପଣଙ୍କ ସାଙ୍ଗ ଯଦି ତାଙ୍କ ଜୀବନରେ ବହୁତ ଉନ୍ନତି କଲେ, ଆପଣଙ୍କୁ କ'ଣ ଖୁସି ଲାଗିବନି? ତେଣୁକରି ସାଙ୍ଗମାନେ, ତାଙ୍କୁ କେବେ ବି ଈର୍ଷା କରନ୍ତୁନି, ବରଂ ତାଙ୍କଠୁ ପଚାରି ବୁଝନ୍ତୁ ଯେ ସେ କେଉଁ କେଉଁ ଷ୍ଟେପ୍ ଦେଇ ତାଙ୍କ ଜୀବନ ଯାତ୍ରାରେ ସଫଳ ହୋଇପାରିଛନ୍ତି। ଆପଣ ଯଦି ସେଇ ଷ୍ଟେପ୍ ଗୁଡ଼ାକ ଆପଣଙ୍କ ଜୀବନରେ ପ୍ରୟୋଗ କରିବେ ନା, ଆପଣ ବି ଦିନେ ନା ଦିନେ ନିଶ୍ଚୟ ଆପଣଙ୍କ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଆଉ ଯଦି ଆପଣ ଅନ୍ୟମାନଙ୍କ ଉନ୍ନତି କରିବାର ଦେଖି କି ନିଜ ସାଙ୍ଗ ଉନ୍ନତି କରିବାର ଦେଖି ଆପଣ ଯଦି ଈର୍ଷା କରିବେ ନା, ତାହେଲେ ଆପଣ ସ୍ଥଳ ସ୍ତରକୁ ଖସିଯିବେ। ତେଣୁକରି ଆପଣମାନେ ନିଜ ସାଙ୍ଗ ହେଉ ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ କେବେ ବି ଈର୍ଷା କରନ୍ତୁନି। ଆଉ ଗୋଟେ କଥା, ଯଦି ଆପଣ ଭାବୁଛନ୍ତି କି ଯେ ମୋର ବହୁତ ଧନ ସମ୍ପତ୍ତି ଅଛି, ମୁଁ ଭଲ ଚାକିରି କରିଛି, ମୁଁ ଭଲ ପାଠ ପଢ଼ୁଛି, ଏସବୁ ଜିନିଷକୁ ନେଇକି ଆପଣ ଯଦି ନିଜ ସାଙ୍ଗ ସହ ତୁଳନା କରିବେ ଆଉ ଅନ୍ୟମାନଙ୍କ ସହିତ ଯଦି ବି ତୁଳନା କରିବେ ନା, ତାହେଲେ ବି ଦିନେ ନା ଦିନେ ଆପଣ ତଳ ସ୍ତରକୁ ଖସିଯିବେ। ତେଣୁକରି ଆପଣ ଯେମିତି ଆପଣ ଲାଇଫ୍ରେ, ଆପଣଙ୍କ ଜୀବନରେ ସଫଳତା ପାଇଲେ, ଆପଣ ସାଙ୍ଗମାନେ କେମିତି ସଫଳତା ପାଇବେ ତାହା ଚିନ୍ତା କରନ୍ତୁ। ସେମାନଙ୍କୁ ବି ପ୍ରେରଣା ଦିଅନ୍ତୁ ଯେ ସେମାନେ କେମିତି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତାହେଲେ ସିନା ଆମେ ସମସ୍ତେ ସଫଳତା ପାଇଲେ ସିନା ଆମେ ସମସ୍ତଙ୍କୁ ଭଲ ଲାଗିବ ଆଉ ସମାଜ ବି ଆଗକୁ ଯାଇପାରିବ। ତେଣୁକରି ସାଙ୍ଗମାନେ, ଆପଣ କେବେ ବି ଆପଣ କାହାକୁ ଈର୍ଷା କରନ୍ତୁନି ବା ଆପଣ ନିଜେ ବଡ଼ ବୋଲି କେବେ ବି ଗର୍ବ କରନ୍ତୁନି। ନମସ୍କାର।